ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ମୋ ଝିଅର ସେଭେନ୍ଥ ବର୍ଥଡ଼େ। ସେଭେନ୍ଥ ବର୍ଥଡ଼େରେ ମୁଁ ଆଜି ରୋଷେଇ କରିବା ପାଇଁକା ସବୁ ପ୍ରିପାରେସନ୍ କରିଦେଇଛି ଆଉ ସବୁ ଗ୍ରୋସରୀ ବି ଆଣିଛି ହେରି। ତା ଭିତରେ ଗୋଟେ ଚକୋଲେଟ୍। ତାପରେ ମୋର ଦିନ ସାରାର ସବୁ କାମ ସାରି ଦେଇକି ସନ୍ଧ୍ୟାବେଳକୁ ମୁଁ ପ୍ରିପାରେସନ୍ କରିଦେଲି। କ୍ଷୀର ତା ଦେହରେ ବସେଇ ଦେଇଥିଲି, ଚାଉଳ ବି ବାହାର କରିଦେଇଛି। ବଗରା ରାଇସ୍ କରିବି ଆଉ କ୍ଷୀରି ପାଇଁକା ବସେଇ ଦେଇଛି। ପ୍ରେସର୍ କୁକର୍ରେ ଫାଷ୍ଟ ସିଟି ଦେଇଦେଲି, ତାପରେ ଇଏ କରିଦେଲି, କାହିଁକିନା ଗ୍ୟାସ୍ରେ ରୋଷେଇ ଆପଣ ଜାଣିଥିବେ। ତାପରେ ରୋଷେଇ କରିବା ଭିତରେ ମୋ ହଜବେଣ୍ଡ ପୁରା ଘରଟାକୁ ସଜେଇ ଦେଇଛନ୍ତି। ତା ଭିତରେ ଛୁଆ ସବୁ ଆସିଛନ୍ତି ଏରି। ତେଣୁ ମୋର ରୋଷେଇ ସରିଯାଇଛି ଆଉ ମୋ ଝିଅ କେମିତି ଦେଖାହେଉଛି ସେ ମୋତେ କହିବେ। ଆଉ ଦେଖନ୍ତୁ, କେକ୍ କଟିଂ ଆରମ୍ଭ ହେଇଗଲାଣି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଝିଅକୁ ବ୍ଲେସିଂ ଦେବେ। ଏତିକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ମୋ ଝିଅର ଆଗକୁ ଯେମିତି ଜୀବନ ସୁଖମୟ ହଉ ଆଉ ସବୁବେଳେ ସେ ଖୁସିରେ ରହୁ। ମୁଁ ଆପଣଙ୍କ ଠାରୁ ବି ସେତିକି ବ୍ଲେସିଂ ପାଇବାକୁ ଚାହୁଁଛି ମୋ ଝିଅ ପାଇଁକା। ଆଉ ତା ଭିତରେ ରୋଷେଇ ସାରି ଦେଇଛି, କିନ୍ତୁ ଖାଇବା ପାଇଁକା ବହୁତ ଲେଟ୍ କରିଦେଲେ।